नमः सर्वहिताय जी, नमस्कारम, नमस्ते। मोर प्रिय भाई और भौणी माने समस्ते आपण माने किपरि अछंति, मोर आशा आपण माने समस्ते भल अछंति ईश्वरंका आशीर्वाद रो। मो आज आपण माननको सुनाइबी मोर कविता। मोर कवितार शीर्षक होउछि अड़ुआ सूता। अड़ुआ सूतार खिय किए से काढ़ कह, अड़ुआ सूतार खिय किए से काढ़ कह, छंदी छंदी हई हई अच्छी एटी नपारुछि धरि खिय, नपारुछि धरि खिय। अड़ुआ सूतार खिय खियरे रहिछि अपूर्व स्मृति, विविध विविध संकल्प विविध संकल्प स्व छुटु अच्छी एठु एक एक करी स्मृतिर विचार धुव, स्मृतिर विचार धुव। मूल्यबोध माने गुणी गुणी पुणी अनंत सकाळ पाथे, अड़ुआ सूतारे झुलु अछि मोर स्मृतिर फरुआ साथे। जीवनर गाथा लेखिबी केमिति, जीवनर गाथा गुंथिबी केमिति, पुष्पमाळ करी एठी तथापि लागिछि विविध चिंतारे, नजाए संकल्प तुटि, नजाए संकल्प तुटि। अड़ुआ सूतारे रहिछि मोहर, अड़ुआ सूतारे रहिछि मोहर, संपर्कर गतिधारा, संपर्कर गतिधारा, प्रतिटि संपर्क फगुण होइकि आसिब लेउटी परा, आसिब लेउटी परा। जीवनरे मोर लेखि अछि जिए गुंथिछि संपर्क सूत्र, सेही सूत्रे पुणि गणितर सूत्र, छंदी छंदी करे मित्र। विविध संकल्पे विविध चिंतन विविध प्रज्ञान गुण, किभलि कहिबि केउ फळि भाबे होइछि अड़ुआ गुण। अड़ुआ सूतारे, अड़ुआ सूतारे गुंथा होइ अछि एही परि वस्त्र मान, एही परि वस्त्र मान, जहाँकु आम्भे गो नायण एठि होइ अछु विद्यमान, होइ अछु विद्यमान। अड़ुआ सूतार खिय किए से धरिब कुह, କେଉଁଠି ରହିଛି ଆରହ ଅଗମୂଳ ପାଇକି ପାରିବ କୁହ। ମୋତେ ଲାଗୁନାହିଁ, ମୋତେ ଲାଗୁନାହିଁ ପାଇବା କି ଆମ୍ଭେ ପାରିବା ଛଡ଼ାଇ ଏଠି, ଘଣ୍ଟା ଘଣ୍ଟା ହେଲା ସମୟ ବିତୁଛି, ନପାରୁଛି କ୍ଷୟ ରୁଖି, ନପାରୁଛି କ୍ଷୟ ରୁଖି। ତଥାପି ଅଛି ମୋ ବିଶ୍ୱାସ ହାରିନି, ତଥାପି ଅଛି ମୋ ବିଶ୍ୱାସ ହାରିନି, ହେବି ମୁଁ ସଫଳ ପୁଣି, ଅଡ଼ୁଆ ସୂତାରୁ ଗୁନ୍ଥି ଗୁନ୍ଥି ପୁଣି, ଆଣିବି ନୂତନ ଖୁଣି, ଆଣିବେ ନୂତନ ଖୁଣି। କ୍ଷଣ ଭାଷେ କିଏ କୁହେ ଗୋ ଆମ୍ଭଙ୍କୁ, କ୍ଷଣ ଭାଷେ କିଏ କୁହେ ଗୋ ଆମ୍ଭଙ୍କୁ, ଅଡ଼ୁଆ ସୂତାର ହାର କିଏ ସେ ପିନ୍ଧିବ ବିବିଧ ଯତ୍ନେ, ଲେଖାଇ ଆଣିବ ଖ। ଅଡ଼ୁଆ ସୂତା ଏ ଅଟେ କେତେବେଳେ ହୁଏ ହାର ସ୍ମୃତି ଗୋ, କେତେବେଳେ ହୁଏ ଭାର, କେତେବେଳେ ହୁଏ ଭାର, କେତେବେଳେ ଦିଏ ବ୍ୟବହାର ସମ୍ମାନ, କେତେବେଳେ ପାଏ ପୁଣି ଅପମାନ, ତଥାପି ହୋଇନି ଆମ୍ଭେ ବିଚଳିତ, କେତେବେଳେ ଦିଶେ ବୁଢ଼ୀ ଆଣି ଜାଲ ପରି, କେତେବେଳେ ଦିଶେ ଶଙ୍ଖ ମଲ ମଲ ଭାସ ଉଦ୍ୟମାନ, ଉଦ୍ୟାନର ଉଦ୍ୟାନର ପୁଷ୍ପ ପରି, ସବୁ ତ ଗୁନ୍ଥନ୍ତି ପୁଷ୍ପଦାନୀ କରି, ଅଡ଼ୁଆ ସୂତାରେ ପୁଣି ଛନ୍ଦି ହୋଇଅଛି ଜୀବନର ଧାରା, ବିଚିତ୍ର ସଂସାରେ ଏହି, ବିଚିତ୍ର ସଂସାରେ ଏହି। ଏହିଭଳି ଭାବେ ଲେଖିଛି ଆଗକୁ କିଭଳି ଲେଖିବା କୁହ, ସନ୍ତା ଜୀବନର ସ୍ମୃତି ଧାରା ଯତି ଗୁନ୍ଥିଛି ସଂଖାର ପୋଡ଼ି, ଆମ୍ଭ ଏ ଈଶ୍ୱର ଯିଏ ସୃଷ୍ଟିକର୍ତ୍ତା, ମାଳ ମାଳ ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ଏହି ଅଡ଼ୁଆ ସୂତା ପରି ଗୁନ୍ଥିଛନ୍ତି, ଏହି ବ୍ରହ୍ମାଣ୍ଡ କଣିକା ଘାଟେ ଗୁନ୍ଥି ରଖିଛନ୍ତି, ସେସବୁକୁ ପୁଣି କୁହନ୍ତି ଚାତୁରୀ ହାଟେ, କୁହନ୍ତି ଚାତୁରୀ ହାଟେ। ମାଧୁର୍ଯ୍ୟ ସମ୍ପନ୍ନ ସ୍ମିତ ହାସ୍ୟ ପୁଣି ଲେଖି ହୋଇଯାଏ ଏଠି, ନଜାଣେ ନପାରେ ନପାରେ ମୁଁ ଶୁଣି, କିଭଳି କହିବି ସାଥୀ, କିଭଳି କହିବି ସାଥୀ। ସେହି ଈଶ୍ୱର ହିଁ ପରମ କରତା, ପରମ ଦିବ୍ୟ ଦ୍ରଷ୍ଟା, ତାଙ୍କ ଦୃଷ୍ଟିବଳେ ଆମ୍ଭେ ଗୁଣିଛୁ ଅଡ଼ୁଆ ସୂତାର ଗାଥା, ଅଡ଼ୁଆ ସୂତାର ଗାଥା। ତଥାପି ଲାଗିଛି ସମ୍ପର୍କର ଡରି, ଏମୁଣ୍ଡରୁ ସେମୁଣ୍ଡକୁ ଲମ୍ବେଇଛି ଏ ସୂତା ସୂତ୍ର ରତ ଧରେ, ବିବିଧ ସଞ୍ଜାନ ଗତେ, ବିବିଧ ସଞ୍ଜାନ ଭାତେ। ପ୍ରୀତି ଫଗୁଣକୁ ତହିଁ ତହିଁ ପରେ ଲେଖାଇ ରଖିଛୁ ଆଗେ, ବିବିଧ ସମ୍ପର୍କ ଜଣାଇଛି ତହିଁ, ବିବିଧ କଳ୍ପନା ଘାଟେ, ବିବିଧ କଳ୍ପନା ଘାଟେ।
ଏଇ ଥିଲା ମୋର କବିତାର ଶୀର୍ଷକ ଅଡ଼ୁଆ ସୂତା। ଅଡ଼ୁଆ ସୂତାରୁ ଗୁନ୍ଥି ଗୁନ୍ଥି ପୁଣି ହୋଇବ ଜୀବନ ଗାଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରହୁଛି। ନମସ୍କାର ନମସ୍କାର ନମସ୍କାର। ନମଃ ସର୍ବହିତାୟ।